ଦରକାର ଠାରୁ ଅଧିକ ମିଳିଲେ ତାକୁ ଭାଗ୍ୟ କୁହନ୍ତି। ଭଗବାନ ଦେଇଥିବା ସବୁକିଛି ଥାଇ ମଧ୍ୟ ଯିଏ କାନ୍ଦେ, ତାକୁ ଦୁର୍ଭାଗ୍ୟ କୁହନ୍ତି। ଜୀବନରେ ଅଳ୍ପ ପାଇ ଯିଏ ଖୁସି ହୁଏ, ତାକୁ ଭାଗ୍ୟବାନ କୁହନ୍ତି। ଜୀବନରେ ଭାଗ୍ୟକୁ ଭରସା କରି ବସି ରହିଲେ କଦାପି ଆଗକୁ ବଢିପାରିବେ ନାହିଁ। ସଫଳ ହେବାକୁ ହେଲେ ପ୍ରୟାସ କରିବାକୁ ପଡିବ। ଯଦି କାହା ଭିତରେ କିଛି ଭୁଲ ଦେଖୁଥାଅ, ତେବେ ତା ସହିତ କଥା ହୁଅ। ଯଦି ସମସ୍ତଙ୍କ ଭିତରେ ଭୁଲ ଦେଖାଯାଉଛି, ତେବେ ଥରେ ନିଜ ସହିତ କଥା ହୁଅ। ଏ ଜୀବନ ଏକ ଖେଳ ସଦୃଶ୍ୟ ହୋଇଥାଏ। ଏଠି ତୁମେ ଖେଳାଳି ହେବ ନା ଖେଳନା ହେବ, ଏହା କେବଳ ତୁମ ଉପରେ ହିଁ ନିର୍ଭର କରିଥାଏ। ଜୀବନରେ ଏକୁଟିଆ ବଞ୍ଚିବା ଅଭ୍ୟାସ କରିନିଅନ୍ତୁ, କାହିଁକି ନା ଲୋକ ଆଜି ନହେଲେ କାଲି ତୁମ ସାଥ ଛାଡ଼ିଦେବେ। ସବୁ ସମ୍ପର୍କରେ ବିଶ୍ୱାସ ରଖନ୍ତୁ, ବାଣୀରେ ମଧୁରତା ଆଣନ୍ତୁ, କାରଣ ଏହା ହିଁ ଜୀବନର ବଞ୍ଚିବାର କଳା ଅଟେ। ଯେଉଁଦିନ ଆପଣ ନିଜ ହସର ମାଲିକ ନିଜେ ହୋଇଯିବେ, ସେହି ଦିନଠାରୁ ଆପଣଙ୍କୁ କେହି କନ୍ଦେଇ ପାରିବେ ନାହିଁ। କିଏ ଭଲ, କିଏ ଖରାପ, କାହା ଚେହେରା ଦେଖି ଜାଣି ହୋଇନଥାଏ। କିନ୍ତୁ ଲୋକେ ଯେମିତି ଦେଖାଯାଆନ୍ତି, ପ୍ରକୃତରେ ସେମିତି ହୋଇନଥାନ୍ତି। ସମସ୍ତେ ଆପଣଙ୍କ ପରି ହୋଇନଥାନ୍ତି। ସେଥିପାଇଁ କେବେ ବି ତାଙ୍କ ପାଖରୁ ଏହା ଆଶା ରଖିବ ନାହିଁ ଯେ ସେ ତୁମ ପାଇଁ ତାହା କରିବେ, ଯାହା ତୁମେ ତାଙ୍କ ପାଇଁ କରିଥିଲ। ଯଦି ଜୀବନରେ ସବୁବେଳେ ଭବିଷ୍ୟତକୁ ନେଇ ଚିନ୍ତାରେ ରହିବେ, ତେବେ ବର୍ତ୍ତମାନରେ କେବେ ବି ଶାନ୍ତିରେ ବଞ୍ଚି ପାରିବେ ନାହିଁ। ଜୀବନରେ ହାରିଯିବା ବି ଗୋଟିଏ ଶିକ୍ଷା ଦେଇଥାଏ, ନିଜକୁ ବଦଳାଇବା ପାଇଁ ଆଉ ଗୋଟିଏ ସୁଯୋଗ ଦେଇଥାଏ। ଯଦି ଜୀବନରେ ଖୁସିରେ ରହିବା ଚାହୁଁଥାଅ, ତେବେ ନିଜର ତୁଳନା ଅନ୍ୟ ସହିତ କରିବା ବନ୍ଦ କର। ନିଜର ଲୁହକୁ ନିଜ ହାତରେ ପୋଛିବାକୁ ଚେଷ୍ଟା କର, କାହିଁକି ନା ଆଜିକାଲି ଦୁନିଆରେ ଲୋକେ ଦୁଃଖ କମ୍, ଦୁର୍ବଳତା ଅଧିକ ଜାଣିବା ପାଇଁ ପସନ୍ଦ କରୁଛନ୍ତି। ପାଣିରେ ନ ପଶିଲେ ଯେମିତି ପହଁରିବା ଶିଖି ହୁଏ ନାହିଁ, ଠିକ୍ ସେମିତି ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ଚିହ୍ନି ହୁଏ ନାହିଁ। ମଣିଷ ଗରିବ ହେଉ ଅବା ଧନୀ, ଏହା ମହତ୍ୱପୂର୍ଣ୍ଣ ନୁହେଁ, ସୁନ୍ଦର ବ୍ୟବହାର ହିଁ ମହତ୍ୱପୂର୍ଣ୍ଣ। କାହାର ସମ୍ମାନର ମୂଲ୍ୟ କଣ, ସେ ପର୍ଯ୍ୟନ୍ତ ବୁଝିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ନିଜ ସମ୍ମାନରେ ଆଞ୍ଚ ନ ଆସିଛି। ପଇସା ସବୁ ସମସ୍ୟାର ସମାଧାନ ହୋଇନଥାଏ। ବେଳେ ବେଳେ ଏମିତି କିଛି ପରିସ୍ଥିତି ଆସେ, ଯେଉଁଠି ପଇସା ଥାଇକି ବି ତାର କିଛି ମୂଲ୍ୟ ନଥାଏ। ଜୀବନରେ ନିନ୍ଦାରେ ବିଚଳିତ ହୋଇ କେବେ ବି ନିଜର ଲକ୍ଷ୍ୟ ପଥରୁ ଓହରି ଯାଆନ୍ତୁ ନାହିଁ, କାହିଁକି ନା ଜୀବନରେ ସଫଳ ହେବା ପରେ ନିନ୍ଦା କରୁଥିବା ଲୋକର ମତ ବଦଳି ଯାଇଥାଏ। ସମସ୍ୟା ଜୀବନର ଶେଷ ନୁହେଁ, ବରଂ ସେଇଠୁ ଏକ ନୂଆ ଜୀବନ ଆରମ୍ଭ ହୁଏ। ଖାଲି ଧୈର୍ଯ୍ୟ ଧରି ଚାଲିବା ଆବଶ୍ୟକ। ଯଦି ତୁମେ ଶାନ୍ତିରେ ରହିବାକୁ ଚାହଁ, ତେବେ ଅନ୍ୟର ବଦଳିବାକୁ କେବେ ଅପେକ୍ଷା କରନ୍ତୁ ନାହିଁ, ନିଜେ ବଦଳି ଯାଆନ୍ତୁ। ନିଜ ଶରୀରକୁ ଆବଶ୍ୟକତା ଠାରୁ ଅଧିକ ସଜାଅ ନାହିଁ, କାରଣ ସେ ତ ଦିନେ ମାଟିରେ ମିଶିଯିବ। ଯଦି ସଜାଡ଼ିବାକୁ ଚାହୁଁଛ, ତେବେ ନିଜ ଚରିତ୍ରକୁ ସଜାଅ, କାରଣ ମୃତ୍ୟୁ ପରେ ମଧ୍ୟ ଲୋକେ ତୁମକୁ ମନେ ପକାଇବେ। ସବୁଠୁ ସୁନ୍ଦର ହେଉଛି ଆପଣଙ୍କ କଥାବାର୍ତ୍ତା। ଏହା ଦ୍ୱାରା ଆପଣ ଚାହିଁଲେ କାହା ମନ କିଣିପାରିବେ ଆଉ ଆପଣ ଚାହିଁଲେ କାହା ମନ ଭାଙ୍ଗି ପାରିବେ। ଆଜିର ଦୁନିଆରେ ବିନା ସ୍ୱାର୍ଥରେ କେହି ବି ଆପଣଙ୍କୁ ଇଜ୍ଜତ ଦେବେ ନାହିଁ। ସେଥିପାଇଁ ନିଜକୁ ଏତେ ସଫଳ ବନାଅ କି ଯେମିତି ଲୋକେ ବିନା ସ୍ୱାର୍ଥରେ ତୁମକୁ ଇଜ୍ଜତ ଦେବେ। ଯାହା ଭାଗ୍ୟରେ ନାହିଁ, ତାହା କାନ୍ଦିବା ଦ୍ୱାରା କେବେ ମିଳିନଥାଏ। ଆଉ କାହାକୁ ଧୋକା ଦେଇକି ଜୀବନରେ କେବେ ଖୁସି ହୁଅ ନାହିଁ। ସମୟ ମଣିଷକୁ ସଫଳ ବନାଇ ନଥାଏ, ସମୟର ସଠିକ ଉପଯୋଗ ହିଁ ମଣିଷକୁ ସଫଳ ବନାଇଥାଏ। ଜୀବନରେ ସଫଳତାର ରହସ୍ୟ ହେଉଛି, ଆପଣ ତାହା କରନ୍ତୁ ଯାହା ଆପଣଙ୍କୁ ଖୁସି ଦେଇଥାଏ। ଆଉ ଯେବେ ଆପଣ ଖୁସି ହୋଇକି କାମ କରିବେ, ତେବେ ସଫଳତା ନିଶ୍ଚିତ। ମନକୁ ଶାନ୍ତ କରିବାର ସବୁଠୁ ସରଳ ଉପାୟ ହେଉଛି କି ନିଜ କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ କରିବା। ସବୁଦିନ ଭଲ ହେବ, ଏହା ଜରୁରୀ ନୁହେଁ, କିନ୍ତୁ ସବୁଦିନ କିଛି ଭଲ ନିଶ୍ଚିତ ହୋଇଥାଏ। ସଙ୍କଟ ସମୟରେ ନିଜ ମନ ଆଉ ଶରୀରକୁ ସ୍ଥିର ରଖିବା ଜୀବନର ସବୁଠୁ ବଡ଼ ସଫଳତା। ଅନ୍ୟର ଦମରେ ଯଦି ଉଡ଼ିକି ଦେଖାଇବ, ତେବେ ନିଜର ଦମରେ କିଛି କରିବାର ଗୁଣ ବି ହରାଇ ବସିବ। ଜୀବନରେ ହସିକି ବଞ୍ଚିବା ପାଇଁ ଗୋଟିଏ ଛୋଟିଆ ନିୟମ ପାଳନ କରିବେ। ପ୍ରତିଦିନ କିଛି ଭଲ କଥାକୁ ମନେ ରଖିବେ, କିଛି ଖରାପ କଥାକୁ ଭୁଲିଯିବେ। ସମୟ ବିତିଗଲା ପରେ ଜଣାପଡେ, ଯେଉଁ ସମୟ ବିତିଗଲା ସେ ସମୟ ବହୁତ ଭଲ ଥିଲା। ଦୁନିଆର ସବୁଠାରୁ ସୁନ୍ଦର ସମ୍ପର୍କ ତାକୁ କୁହାଯାଏ, ଯେଉଁ ସମ୍ପର୍କରେ ଉଭୟ ତରଫରୁ ହରେଇବାର ଭୟ ଥାଏ। ନିଜ ପକ୍ଷରୁ କଥା ହେବା ଥରେ ବନ୍ଦ କରି ଦେଖ, ଦେଖିବେ ଅନେକ ଆପଣାର ପର ହୋଇଯିବେ। ସତରେ କେହି କାହାର ନୁହନ୍ତି। କାହାକୁ ହୃଦୟରେ ବସାଇବା ଯେତିକି ସହଜ ହୋଇଥାଏ, ସେମିତି ଜଣକୁ ହୃଦୟରୁ ବାହାର କରିବା ସେତିକି ସହଜ ହୋଇନଥାଏ। ମଣିଷ ହସେ ତ ସମସ୍ତଙ୍କ ସାମ୍ନାରେ, କିନ୍ତୁ କାନ୍ଦେ ତା ସାମ୍ନାରେ ଯାହାକୁ ସେ ତା ନିଜ ଠାରୁ ବି ଅଧିକ ବିଶ୍ୱାସ କରେ। ଶୁଣିବା ଶିଖିଯିବ ଯଦି, ସହିବା ମଧ୍ୟ ଶିଖିଯିବେ। ଆଉ ସହିବା ଶିଖିଯିବ ଯଦି, ରହିବା ମଧ୍ୟ ଶିଖିଯିବେ। ଜନ୍ମ ଏବଂ ମୃତ୍ୟୁ ଭଗବାନଙ୍କ ହାତରେ ରହିଛି। କର୍ମ ଏବଂ ଭାଗ୍ୟ ଭଗବାନ ଆମ ଉପରେ ଦେଇଛନ୍ତି। ଆମେ ଯେମିତି କର୍ମ କରିବା, ଫଳ ମଧ୍ୟ ସେମିତି ପାଇବା। ଆଜିକାଲି କାହା ଉପରେ ଅଭିମାନ କରିବାକୁ ଡର ଲାଗୁଛି, କାହିଁକି ନା ଏଠି ଲୋକେ ମନେଇବା ବଦଳରେ ଦୂରେଇ ଯିବାକୁ ପସନ୍ଦ କରୁଛନ୍ତି। ମଣିଷ ନିଜ ଭୁଲ କେବଳ ସେତେବେଳେ ହିଁ ବୁଝିପାରେ, ଯେତେବେଳେ ଗୋଟିଏ ଭୁଲ ଯୋଗୁଁ ସେ ଅନେକ କିଛି ହରାଇ ଦିଏ। ପ୍ରୟାସ କଦାପି ବୃଥା ଯାଏ ନାହିଁ। ବିଫଳତା ସ୍ଥାୟୀ ନୁହେଁ। ବେଳେ ବେଳେ ଏକ ଛୋଟ ପ୍ରୟାସ ମଧ୍ୟ ଆପଣଙ୍କୁ ସଫଳତା ଦେଇପାରେ। କେବେ ବି କାହାକୁ କଥା ହେବା ପାଇଁ ଅନୁରୋଧ କରିବା ଦରକାର ନାହିଁ, କାରଣ ଯାହା ପାଖରେ ପ୍ରକୃତରେ ତୁମର ମୂଲ୍ୟ ଥିବ, ସେ ହଜାର ବ୍ୟସ୍ତତା ଭିତରେ ବି ତୁମକୁ ସମୟ ଦେବ। ଅଳ୍ପ ବୟସରୁ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, କିନ୍ତୁ ଅଳ୍ପ ବୟସରୁ ମିଳିଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଓ ସଂସ୍କାର ଶିଖାଇ ଦେଇଥାଏ। କାହାକୁ ବାଧ୍ୟ କରନି କି ସେ ତମ ସହିତ କଥା ହେଉ ବୋଲି। କିଛି ଦିନ ଚୁପ୍ ରହିକି ଦେଖ, ତାଙ୍କ ଜୀବନରେ ତମର କେତେ ମୂଲ୍ୟ। ହରେଇବା ଲୋକ ଯଦି ନିଜର ହୁଏ, ତ ସମ୍ଭାଳିବାକୁ ବହୁତ ସମୟ ଲାଗେ। ଜୀବନରେ ତମେ ସବୁବେଳେ ଖୁସିରେ ରୁହ ଆଉ ଅନ୍ୟକୁ ଖୁସିରେ ରଖ।